ନମସ୍କାର। ଆପଣ ସହରରେ ରହୁଛନ୍ତି ବା ଗାଁରେ, ସ୍କୁଲ ଯାଉଛନ୍ତି ବା କାମ କରୁଛନ୍ତି, କ'ଣ ଆପଣଙ୍କ ଉପରେ କାମର ବହୁତ ଚାପ ଅଛି? କ'ଣ ଆପଣଙ୍କୁ ଲାଗୁଛି କି ବିଶ୍ରାମ କରିବା ପାଇଁ ଆପଣଙ୍କ ପାଖରେ ସମୟ ନାହିଁ? ଟିକେ ଭାବନ୍ତୁ ତ, କ'ଣ ଆପଣଙ୍କ ପାଖରେ ନିଜ ପାଇଁ ସମୟ ଅଛି? କ'ଣ ଆପଣଙ୍କୁ ମଧ୍ୟ ସାଂସାରିକ ଚିନ୍ତା ସତାଉଛି କି? କ'ଣ ଆପଣ ମଧ୍ୟ ଦିନର ଅଧିକାଂଶ ସମୟ ଟେବୁଲ ପାଖରେ କାଟୁଛନ୍ତି? ତେବେ ଯଦି ଆପଣ ଏହି ପ୍ରଶ୍ନ ସବୁରୁ କୌଣସିଟିର ଉତ୍ତର ହଁରେ ଦିଅନ୍ତି, ତେବେ ସମ୍ଭବତଃ ଏହି କାରଣଗୁଡ଼ିକ ଆପଣଙ୍କୁ ପ୍ରଭାବିତ କରୁଛି। ପରିଣାମ ସ୍ୱରୂପ ଆପଣଙ୍କ ଶରୀର ଓ ମନରେ ଚାପ ସୃଷ୍ଟି ହେଉଛି। ଆମ ଭିତରୁ ଅଧିକାଂଶ ଲୋକ ଦିନରେ ବିଶ୍ରାମ ପାଇଁ ସମୟ ବାହାର କରିପାରନ୍ତି ନାହିଁ ଏବଂ ନିଜର ଚାପକୁ କମ୍ କରିପାରନ୍ତି ନାହିଁ ବା ରିଲାକ୍ସ ହୋଇପାରନ୍ତି ନାହିଁ। ସେଥିପାଇଁ ଆସନ୍ତୁ ଚେଷ୍ଟା କରିବା ଆଉ ପରୀକ୍ଷା କରିବା ରିଲାକ୍ସ ହେବାର ଏହି ନିଆରା ପ୍ରକ୍ରିୟାକୁ। ରିଲାକ୍ସେସନର ଏହି ପ୍ରକ୍ରିୟା ଲାଗି ମାତ୍ର କିଛି ମିନିଟ୍ର ସମୟ ଲୋଡ଼ା। ଏହାକୁ ଦିନର ଯେକୌଣସି ସମୟ ଓ ଯେକୌଣସି ଜାଗାରେ ଅଭ୍ୟାସ କରାଯାଇପାରିବ। ଏହାକୁ ହାର୍ଟଫୁଲନେସ୍ ରିଲାକ୍ସେସନ୍ କୁହାଯାଏ। ଆସନ୍ତୁ ତାହେଲେ ଆରମ୍ଭ କରିବା। ପ୍ରଥମେ ଆରାମରେ ବସିଯାଆନ୍ତୁ ଏବଂ ବହୁତ ଧୀରେ ଧୀରେ ନିଜ ଆଖିକୁ ବନ୍ଦ କରନ୍ତୁ। ଆମେ ପାଦ ଆଙ୍ଗୁଠିରୁ ଆରମ୍ଭ କରିବା। ନିଜ ପାଦ ଆଙ୍ଗୁଠିକୁ ହଲାନ୍ତୁ ଏବଂ ଅନୁଭବ କରନ୍ତୁ ଯେ ଆଙ୍ଗୁଠିଗୁଡ଼ିକ ଢିଲା ଏବଂ ଚାପମୁକ୍ତ ହେଉଛନ୍ତି। ନିଜ ଗୋଇଠି ଓ ପଞ୍ଝାକୁ ଢିଲା କରିଦିଅନ୍ତୁ ଓ ଅନୁଭବ କରନ୍ତୁ ଧରିତ୍ରୀ ମାଙ୍କର ସ୍ୱାସ୍ଥ୍ୟଦାୟିନୀ ଶକ୍ତି ଆପଣଙ୍କ ପାଦ ଦେଇ ଶରୀର ଉପରକୁ ଉଠୁଛି। ଏବେ ଏହି ଶକ୍ତି ଆପଣଙ୍କ ବଳାଗଣ୍ଠି, ନଳୀ ଗୋଡ଼ରେ ସଞ୍ଚାରିତ ହେଉଛି ଏବଂ ଆପଣଙ୍କୁ ଆରାମ ଦେଉଛି। ଏବେ ଏହି ମାତୃଶକ୍ତି ଆଣ୍ଠୁ, ଗଣ୍ଠି ଓ ଜଙ୍ଘରେ ସଞ୍ଚାରିତ ହୋଇ ଆପଣଙ୍କୁ ଆରାମ ଦେଉଛି। ରୋଗ ହରଣକାରୀ ଏହି ଶକ୍ତି ଏବେ ନିଜ ନିତମ୍ବ, ଅଣ୍ଟା ଓ ଆପଣଙ୍କ ଶରୀରର ତଳଭାଗରେ ସଞ୍ଚାରିତ ହେଉଛି ଓ ଆପଣଙ୍କୁ ଆରାମ ଲାଗୁଛି। ଏହି ମାତୃଶକ୍ତି ଆପଣଙ୍କ ପେଟ ଓ ଛାତିରେ ସଞ୍ଚାରିତ ହୋଇ ଆପଣଙ୍କୁ ଆରାମ ଦେଉଛି। ଏବେ ଅନୁଭବ କରନ୍ତୁ ଯେ ଏହି ମାତୃଶକ୍ତି ଆପଣଙ୍କ ଅଣ୍ଟାରୁ ମେରୁ ହାଡ଼ ଦେଇ ସମ୍ପୂର୍ଣ୍ଣ ପିଠିରେ ସଞ୍ଚାରିତ ହେଉଛି ଏବଂ ଆପଣଙ୍କୁ ଆରାମ ଦେଉଛି। ଏବେ ଆପଣ ଦୁଇ କାନ୍ଧରେ ଉଶ୍ୱାସ ଅନୁଭବ କରୁଛନ୍ତି। ଏବେ ମାତୃଶକ୍ତି ଆପଣଙ୍କ ବାହୁ, କହୁଣୀ, କଚଟି, ପାପୁଲି ଆଉ ଆଙ୍ଗୁଠିରେ ସଞ୍ଚାରିତ ହେଉଛି। ମାତୃଶକ୍ତି ଏବେ ଆପଣଙ୍କ ବେକର ମାଂସପେଶୀକୁ ଆରାମ ଦେଉଛି। ଏବେ ଏହି ମାତୃଶକ୍ତିକୁ ନିଜ ମୁଖମଣ୍ଡଳରେ ଅନୁଭବ କରନ୍ତୁ। ଆପଣଙ୍କ ମାଢ଼ି ହାଡ଼, ପାଟି ଭିତର, ନାକ, ଆଖି, କାନ, ଗାଲ, କପାଳ ଓ ମୁଣ୍ଡର ଉପରିଭାଗରେ ଏହି ମାତୃଶକ୍ତି ସଞ୍ଚାରିତ ହୋଇ ଆପଣଙ୍କୁ ଆରାମ ଦେଉଛି। କଳ୍ପନା କରନ୍ତୁ ଯେ ଆପଣଙ୍କ ସମ୍ପୂର୍ଣ୍ଣ ଶରୀରରେ ଏହି ମାତୃଶକ୍ତି ସଞ୍ଚାରିତ ହୋଇଯାଇଛି। ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଶରୀରକୁ ଆଉଥରେ ନିରୀକ୍ଷଣ କରିନିଅନ୍ତୁ ଏବଂ ଯଦି କୌଣସି ଭାଗରେ ଏବେ ବି କିଛି ବ୍ୟଥା ବା ଯନ୍ତ୍ରଣାର ଅନୁଭୂତି ଅଛି, ତେବେ କିଛି ସମୟ ପାଇଁ ଦେହର ସେଇ ଅଂଶକୁ ଧରିତ୍ରୀ ମାଙ୍କର ସେଇ ରୋଗନାଶକ ଶକ୍ତିରେ ବୁଡ଼ିଯିବାକୁ ଦିଅନ୍ତୁ। ଏବେ ନିଜର ଧ୍ୟାନ ନିଜ ହୃଦୟରେ କେନ୍ଦ୍ରିତ କରନ୍ତୁ ଓ ଦିବ୍ୟ ଜ୍ୟୋତି ସ୍ୱରୂପ ଈଶ୍ୱରଙ୍କ ଉପରେ ନିଜ ଧ୍ୟାନ ସ୍ଥିର ରଖନ୍ତୁ। ଈଶ୍ୱରୀୟ ପ୍ରେମ ଏବଂ ନିଜ ହୃଦୟର ଦିବ୍ୟ ପ୍ରକାଶ ଭିତରେ ବୁଡ଼ିଯାଆନ୍ତୁ। ତଲ୍ଲୀନ ହେବାର ପ୍ରୟାସ କରନ୍ତୁ। ଯେତେ ସମୟ ସମ୍ଭବ ସେଇ ଗଭୀର ପ୍ରଶାନ୍ତିରେ ନିଜକୁ ବୁଡ଼ାଇ ରଖନ୍ତୁ।